ଆଜି ଦିନଟି ଆମର ଆରମ୍ଭ ହୋଇଗଲା ଦହିବରା ଖାଇବାରୁ। ଦେଖୁଥିବେ, ଲିଜା ମ୍ୟାଡ଼ାମ୍ କେମିତି ମୋ ଠାରୁ ଟିକେ ଦହି ନେଇଗଲା। ଆମେ ଦହିବରା ଖାଇଦେଲୁ, ପୁଅକୁ ସ୍କୁଲରେ ଛାଡ଼ି ଦେଇ ପଳେଇ ଆସିଲୁ। ତାପରେ ଦେଖୁଥିବେ, ଆଜି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବାଇକ୍ ରାଲି ହେଉଥିଲା ଓଡ଼ିଶା ଟୁରିଜିମ୍ ପାଇଁ। ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ବାଇକ୍ ଗୁଡ଼ା ସବୁ ଘୁଁ ଘାଁ ପେଁ ପାଁ ଚେଁ ଚାଁ ହେଇକି ସବୁ ରାସ୍ତାରେ ଚାଲିଛନ୍ତି। ଆମେ ଟିକେ ଛିଡ଼ା ହେଇ ଦେଖିଥିଲୁ। ବହୁତ ସୁନ୍ଦର ସୁନ୍ଦର ବାଇକ୍ ହେଇଥିଲା, ବହୁତ ବଢ଼ିଆ ରେସିଂ ଚାଲିଥିଲା। ତାପରେ ପୁଣି ଇଭିନିଂରେ ଆମେ ପଳେଇ ଆସିଲୁ ଟିକେ ସ୍କୁଲରୁ ପୁଅକୁ ନେଇକି। ଦେଖୁଥିବେ, ଏଠି ଟିକେ ଖାଇଦେଲୁ। କେମିତି ସବୁ ବହୁତ ବହୁତ ଆଇଟମ୍ ହେଇଛି, ତାକୁ ସବୁ ଖାଇବା ପିଇବା କରିଦେଲୁ ତିନି ଜଣ ଯାକ ମିଶିକି। କାରଣ ଖାଇସାରିଲା ପରେ ଆମର ଟିକେ ବୁଲିବାର ଥିଲା। ଦେଖିବା ଆମେ କୁଆଡ଼େ ବୁଲି ଯାଉଛୁ। ଆସିକି ପହଞ୍ଚିଗଲୁ, ଗୋଟେ ଗଣେଶ ମହୋତ୍ସବ ହେଉଥିଲା ବାଲିଯାତ୍ରା ପଡ଼ିଆରେ। ସେଠୁ ଦେଖୁଥିବେ, ମଥୁରା କେକ୍, ମଥୁରା ଚପ୍ ସବୁ ପୁଅର ଆଉ ମ୍ୟାଡ଼ାମର ଆମର କେମିତି ଦୁଇ ଜଣ ଯାକ ଖାଇ ଦେଉଛନ୍ତି। ମୁଁ ଏଠି ଛିଡ଼ା। ଦେଖୁଥିବେ, ପଛରେ କେମିତି ଦୋଳି ଫୋଳି ସବୁ ସୁନ୍ଦର ଲାଇଟ୍ ଲାଗିଛି, ବହୁତ ବଢ଼ିଆ ହେଇଥିଲା। ତାପରେ ଜଲ୍ଦି ଜଲ୍ଦି ଲିଜା ମ୍ୟାଡ଼ାମ୍ ଆମର ଟିକେ କିଛି ଇମିଟେସନ୍ ଜିନିଷ ତାଙ୍କ ପାଇଁ କିଣିଦେଲେ, କାରଣ ବହୁତ ସୁନ୍ଦର ସୁନ୍ଦର ଜିନିଷ, ସେ ଲୋଭ ସମ୍ଭାଳି ପାରିଲେନି। ତାପରେ ପୁଅ ଆମର କହିଲା, "ବାବା, ମୁଁ ବେଲୁନ୍ ଫୁଟେଇବି।" ପୁଅ ଏଠୁ ବେଲୁନ୍ ଧରି, ବନ୍ଧୁକ ଧରି ସିଧା ବେଲୁନ୍କୁ ଠୋଠା ଠୋଠା ଢୋଢା କରିଦେଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ରହୁଛି ସାଙ୍ଗ, ଚ୍ୟାନେଲଟାକୁ ସବସ୍କ୍ରାଇବ୍